ଓଡ଼ିଶାରେ ସତ୍ତା ପରିବର୍ତ୍ତନ ପାଇଁ ଆକାଶ ପାତାଳ ଏକ କରୁଛି ବିଜେପି। ଭୁବନେଶ୍ୱରରେ ଜେପି ନଡ୍ଡାଙ୍କ ମେଗା ରୋଡ୍ ଶୋ, ପଦ୍ମପୁର ଓ ସୁନ୍ଦରଗଡ଼ରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ବିଶାଳ ଜନସଭା, ଆସାମ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର, ବଡ଼ ବିଜେପି ନେତାଙ୍କ ପ୍ରଚାର ଆଗରେ ନିଷ୍ପ୍ରଭ ନବୀନଙ୍କ କ୍ୟାମ୍ପେନ୍, ମୁଖ୍ୟମନ୍ତ୍ରୀଙ୍କ ଭାଷଣରେ ନାହିଁ ଦମ, ସଭା ମଝିରୁ ଉଠି ପଳାଉଛନ୍ତି ଲୋକେ। ବିଜେପି ଫୋକସ୍ରେ ଓଡ଼ିଶା ପ୍ରଚାର ମୈଦାନରେ ବିଜେପିର ବଡ଼ ବଡ଼ ନେତା। ଭୁବନେଶ୍ୱରରେ ବିଜେପି ପ୍ରଚାର ମଙ୍ଗ ଧରିଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏକାମ୍ର ନିର୍ବାଚନ ମଣ୍ଡଳୀରେ କରିଛନ୍ତି ବିରାଟ ରୋଡ୍ ଶୋ। ମାଉସୀମା ଛକରୁ ବଢ଼େଇବାଙ୍କ ଛକ ଯାଏ ରାସ୍ତା ପାଲଟିଲା ଜନସମୁଦ୍ର। ପାରମ୍ପରିକ ନୃତ୍ୟ, ଘୋଡ଼ା ନାଚ, ଢୋଲ ଘଣ୍ଟ ବାଦ୍ୟରେ କମ୍ପିଲା ରୋଡ୍ ଶୋ। ନଡ୍ଡା କହିଲେ, ସତ୍ତା ପରିବର୍ତ୍ତନ ପାଇଁ ମନ ବଳାଇ ସାରିଲେଣି ଓଡ଼ିଶାବାସୀ। ମୋଦିଙ୍କ ଗ୍ୟାରେଣ୍ଟି ଉପରେ ଲୋକଙ୍କ ଅତୁଟ ବିଶ୍ୱାସ, ଲୋକସଭା ପାଇଁ ବିଜେପିକୁ ମିଳିବ ଏକତରଫା ବିଜୟ। ଜଣେ ସକ୍ରିୟ ଓ ସୁସ୍ଥ ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ଓଡ଼ିଶାବାସୀ। ବିଜେପି ସରକାର ଗଠନ କରିବାକୁ ନବୀନଙ୍କୁ ଲୋକେ କରିବେ ଗାଦିଚ୍ୟୁତ। ସମଝ ମେ ନହିଁ ଆତା କୈସି ସରକାର ଚାଲ ରହି ହେ, ଅଧିକାରୀ ସରକାର ଚଲା ରହେ, ଆପନେ ହିଁ ଉନକା ନାମ ଲିଆ, ଏମଏଲଏ ଏମପି ହାଥ ପେ ହାଥ ଧରକେ ବୈଠେ, କୋଇ ପୁଛତା ନହିଁ ହେ, କୋଇ ୟହାଁ ପର ଏମଏଲଏ କି କୋଇ ତାକତ ହେ କ୍ୟା, କୋଇ ହେ ତାକତ, କୋଇ ଏମପି କା ସୁନତା ହେ କ୍ୟା, तो आपके वोट का क्या मतलब है जरा मुझे समझाओ। आप जिसको चुनकर भेजते हो उसको कोई सुनता नहीं है, जिसको सुनते हैं उसको आप जानते नहीं हो। ऐसी सरकार चलने देनी है क्या, चलने देनी है क्या। भुवनेश्वर रोड शो परे बरगढ़, पद्मपुर और सुंदरगढ़ रे नड्डा करिछंती विशाल जनसभा। सेपटे असंता काली पुणी ओडिशा आसुछंती अमित शाह। राउरकेला रे शाहक निर्वाचनी सभा। ପୁଣି ଆସନ୍ତାକାଲି ନରସିଂହପୁର ଓ ଆଠଗଡ଼ରେ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। 20 ତାରିଖରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ। କେନ୍ଦ୍ରୀୟ ନେତାଙ୍କ ସହ ରାଜ୍ୟରେ ନିର୍ବାଚନୀ ପରିବେଶରେ ଉଷ୍ମତା ଭରୁଛନ୍ତି ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀ। ଏମାନଙ୍କ ଭିତରେ ଆଗରେ ଅଛନ୍ତି ଆସାମ ମୁଖ୍ୟମନ୍ତ୍ରୀ। ଆଜି ବ୍ରଜରାଜନଗର, ବଣାଇ, ଅତାବିରା ଓ ଜଟଣୀରେ ଜନସଭା କରିଛନ୍ତି ହିମନ୍ତ ବିଶ୍ୱଶର୍ମା। ପୁଣି ତଳସରା, ବିଜେପୁର ଓ ବୀର ମହାରାଜପୁରରେ ଜନତାଙ୍କୁ ସମ୍ବୋଧନ କରିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ନବୀନ ସରକାର ଉପରେ ଘନ ଘନ ଆକ୍ରମଣ କରିବା ସହ ବିଜେପି ସରକାର ଗଠନ ପାଇଁ ଦେଇଛନ୍ତି ଆହ୍ୱାନ। ନବୀନ ବାବୁ ବୈଠା ହୁଆ ହେ, ପଣ୍ଡିଆନ କ୍ୟା କର ରହା ହେ କୁଛ ପତା ନହିଁ ହେ, କୁଛ ପତା ନହିଁ ହେ। ମେ ପଣ୍ଡିଆନ କୋ ବୋଲନା ଚାହୁଁଗା, ଦେଖୋ ଓ ସାବି ଯାହା ବି ହେ, ଅଗର ପତାଲ ମେ ବି ହେ, ବିଜେପି ଖୋଦ କେ ନିକାଲ କେ ଲେ ଆଏଗା, ୟେ ଆପ ସୁନ ଲିଜିଏ। कार्यकर्ताओं में भी और मतदाताओं में भी भारी उत्साह है और हम विश्वास के साथ कह सकते हैं कि इस बार ओडिशा में परिवर्तन होगा। यहाँ पर 24 साल से जो नवीन पटनायक की सरकार चल रही है, यहाँ की जनता उखाड़ के फेंकेगी और नरेंद्र मोदी जी तीसरी बार प्रधानमंत्री बनी रहे हैं। असंतकाली भुवनेश्वर उत्तर निर्वाचनी क्षेत्र ओ कटक किशन नगर रे सभा करबा सह पिपली रे रोड शो करिवे बॉलीवुड रो ड्रीम गर्ल तथा बीजेपी नेत्री हेमा मालिनी। ସେପରି ଆସନ୍ତାକାଲି ସାନଖେମୁଣ୍ଡି, ଦଶପଲ୍ଲା, ଜିଉଦୟଗିରିରେ ପ୍ରଚାର କରିବେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଭଜନଲାଲ ଶର୍ମା। କେନ୍ଦ୍ରୀୟ ନେତାଙ୍କ ଘନ ଘନ ଗସ୍ତ, ମାରାଥନ ପ୍ରଚାର, ଦମଦାର ରୋଡ୍ ଶୋ ଓ ବିଶାଳ ଜନସଭା ଆଗରେ ଫିକା ପଡ଼ୁଛି ଶାସକ ବିଜୁ ଜନତା ଦଳ। ବିଜେପିର ବଡ଼ ବଡ଼ ନେତାଙ୍କ ଆଗରେ ନିଷ୍ପ୍ରଭ ହେଉଛି ବିଜେଡି ସୁପ୍ରିମୋ ନବୀନଙ୍କ ପ୍ରଚାର। ନବୀନଙ୍କ ଭାଷଣରେ ନାହିଁ ଦମ, ଫଳରେ ସଭା ମଞ୍ଚ ଛାଡ଼ି ପଳାଉଛନ୍ତି ଲୋକେ। ଦିନକ ତଳେ ଦେବଗଡ଼ରୁ ସାମ୍ନାକୁ ଆସିଥିଲା ଏମିତି ଚିତ୍ର, ଯାହା ପ୍ରମାଣ କରୁଛି ଓଡ଼ିଶାରେ ବଦଳୁଛି ରାଜନୈତିକ ପାଣିପାଗ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଇଫୋନ ଓ ସାଙ୍ଗସାଥୀ, ଆପଣଙ୍କ ପିଲାଟିର ପାଠପଢା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ଆସନ୍ତୁ, ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। जदि आपणको आम भिडियोटी भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।